ରମା ଦେବୀ 125 ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରେ ପାଳନ କରାଯିବ ବୋଲି ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ କାର୍ଯ୍ୟକାରୀ କରିବା ପାଇଁ କିଛି ଲୋକଙ୍କ ନାଁ ରହିଛି ସେତିକିରେ ସେ ସୀମିତ ରହିବ ନାହିଁ ସେ ଆହୁରି ବ୍ୟାପକ ହେବ ଅନେକ ବେଶୀ ଲୋକ ଏଥିରେ ସମ୍ପୃକ୍ତ ହେବେ ଏବଂ ରମାଦେବୀଙ୍କୁ ଭଲ ପାଉଥିବା ବହୁ ଲୋକ ଓଡ଼ିଶାରେ ରହିଛନ୍ତି କେବଳ ଏଠି ନୁହଁ ଆଦିବାସୀ କ୍ଷେତ୍ରରେ ସାରା ଓଡ଼ିଶା ସେ ପଦଯାତ୍ରାରେ ବୁଲିଲା ବେଳେ ସେ ଯେତେ ଗାଁ ସବୁ ବୁଲିଛନ୍ତି ଯେଉଁ ଯେଉଁ ଗାଁ ସବୁ ସିଏ କଭର କରିଛନ୍ତି ସେ ସବୁ ଗାଁମାନଙ୍କରେ ଗଲେ ଆଜି ମଧ୍ୟ ଲୋକେ ତାକୁ ଅତି ଆଦରର ସହିତ ପାଳନ କରିବେ କାହିଁକିନା ରମାଦେବୀ ଗାଏ ଗାଏ ପରିଚିତ ଥିଲେ ଏତେ ହେଇଗଲାଣି ପ୍ରାୟ 50 ବର୍ଷ ହେଲାଣି ହୁଏତ କିଛି ଲୋକ ଚାଲିଗଲେଣି ଅନେକ ଲୋକ ଚାଲିଯିବେଣି କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ପାଳନ କରିବେ ଏବଂ ସେଇ ବାଣୀଟା ରମାଦେବୀଙ୍କର ଯାହା କହିବାର ଥିଲା ଯାହା ସେ ସେବା କାର୍ଯ୍ୟ କରିଯାଇଥିଲେ ସେଗୁଡ଼ାକ ସବୁର ପ୍ରଚାର ହେବ ପୁଣି ଥରେ ଏକ ଯେମିତି ନୂଆକରି ସ୍ୱାଧୀନତା ଆନ୍ଦୋଳନ ଭୂଦାନ ଆନ୍ଦୋଳନ ଏବଂ ତା ପରବର୍ତ୍ତୀ ସମୟରେ ଯେତେ ସବୁ ଆନ୍ଦୋଳନ ହେଇଛି ସବୁର ପୁଣି ପୁନଃ ପ୍ରଚାର ହେବ ଏଇ ଆଶା ଆମେ ରଖୁଛୁ ଏବଂ ସର୍ବୋଦୟ ଗାନ୍ଧୀ ବିଚାରର ପ୍ରଚାର କରାଯିବ ରୂପରେ ବିଶିଷ୍ଟ ଗାନ୍ଧୀବାଦୀ ନେତ୍ରୀ କୃଷ୍ଣ ମହାନ୍ତି ବାବୁ କାର୍ଯ୍ୟକାରୀ ସଭା କୃଷ୍ଣ ନେତ୍ରୀ ଗାୟତ୍ରୀ ଦାସ ଉପସଭାପତି ଭାବରେ ନମିତା ପଣ୍ଡା ଓ ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି ସମ୍ପାଦକ ମଣ୍ଡଳୀରେ ଆନନ୍ଦିତା ସାମନ୍ତରାୟ ମିହିର ପ୍ରତାପ ଦାସ ଡାକ୍ତର ବିଶ୍ୱଜିତ ଓ ମାନସ ପଟ୍ଟନାୟକ କାର୍ଯ୍ୟକାରୀ ସମିତିରେ ସର୍ବଶ୍ରୀ ପ୍ରଫେସର ସୀତା ସାହୁ ବିରଜା ଦେବୀ ଦେବପ୍ରସାଦ ରାୟ ପ୍ରଫେସର ଉଷାରାଣୀ ଆଚାର୍ଯ୍ୟ ଡକ୍ଟର ଝରଣା ପଟ୍ଟନାୟକ ପ୍ରମିଳା ସ୍ୱାଇଁ ଡକ୍ଟର ସୁମିତ୍ରା ପଟିଆ ଏକାଡେମୀ ଇନ୍ସଚାର୍ଜ ଅଭିଯାନ ଟ୍ରଷ୍ଟ ମନମୋହନ ସ୍ମାରକ ଟ୍ରଷ୍ଟ ବନବାସୀ ସେବା ସମିତି ଗାନ୍ଧୀ ଝିଅ ବୋହୂମାନେ ଆପଣ ବାହାରିଛନ୍ତି ସ୍ୱାଧୀନତା ସଂଗ୍ରାମ ନେତୃତ୍ୱ ନେବା ସହ ବିଶ୍ୱକର୍ମା ପ୍ରଥମ ଦେଖାରେ ସୂତା ମହାଦେବୀ ଖଦୀର ଜନକ ମହାତ୍ମା ଗାନ୍ଧୀ ତାଙ୍କରି ସାହାଯ୍ୟ ଗାଡ଼ି ପଠେଇବେ କାରଣ ସେ ଆସିଥିଲା ସେ ଗାଡ଼ି କ୍ୟାମେରା ଆସି କରି ଗାଇଲି ମୁଁ ତାଙ୍କ ଟ୍ୟାକ୍ସ ପଳେଇବି ଅନ୍ନପୂର୍ଣ୍ଣା ସାର ଗୋଟେ ମା ରମାଦେବୀ ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଉଥିଲେ ଯଦି ସେବା ଆଉ ସ୍ୱରାଜ କଥା ଉଠିବ ତାହେଲେ ରମାଦେବୀଙ୍କ କଥା ସବୁଠୁ ଆଗ ଉଠିବ ଏଇ ବର୍ଷ ହେଉଛି ରମାଦେବୀଙ୍କର 125ତମ ଜୟନ୍ତୀ ବର୍ଷ ଓଡ଼ିଶା ଏବଂ ଦେଶର ବିଭିନ୍ନ ଅଞ୍ଚଳରେ ରମାଦେବୀଙ୍କର ଜୟନ୍ତୀ ପାଳନ କରାଯିବ ରମାଦେବୀଙ୍କ କାରଣରୁ ଓଡ଼ିଶାର ଗାଁ ଗହଳିର ମହିଳାମାନେ ଯେଉଁମାନେ ଅସୂର୍ଯ୍ୟପଂସା ଯେଉଁମାନଙ୍କୁ କୁହାଯାଉଥିଲା ସେମାନେ ବି ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇପାରିଥିଲେ ମହାତ୍ମା ଗାନ୍ଧୀ ରମାଦେବୀଙ୍କ ପ୍ରଭାବରେ ଏତେ ପ୍ରଭାବିତ ହୋଇଥିଲେ ଯେ ବାଲେଶ୍ୱର ସଭାରେ ସେ କହିଲେ ଯେ ମୁଁ ରମାଦେବୀଙ୍କ ପ୍ରେମରେ ପଡ଼ିଯାଇଛି ତେଣୁ ସେଇ ଯେଉଁ ଗାନ୍ଧୀ କନ୍ୟା ରମାଦେବୀ ତାଙ୍କର 125ତମ ଜୟନ୍ତୀ ଓଡ଼ିଶା ବ୍ୟାପୀ ଏବଂ ଓଡ଼ିଶା ବାହାରେ ଦେଶର ପ୍ରତ୍ୟେକ ରାଜ୍ୟରେ ପାଳନ କରାଯିବ ବୋଲି ଆଜି ଆମେ ଘୋଷଣା କରୁଛୁ ଏବଂ ଗୋଟିଏ ରାଷ୍ଟ୍ରୀୟ ସମିତି ଏବଂ ରାଜ୍ୟସ୍ତରୀୟ ସମିତି ଆମେ ଆଜି ଗଠନ କରୁଛୁ ଲୋଗୋ ମଧ୍ୟ ଉନ୍ମୋଚନ କରୁଛୁ